ସୁନା ଭଳି ଏବେ ରୂପା ମଧ୍ୟ ହେବ ହଲମାର୍କିଂ। ଏବେ ଆପଣ ଶୁଦ୍ଧ ରୂପା ମଧ୍ୟ ପାଇପାରିବେ। ଏହାକୁ ନେଇ ସରକାର ଏବେ ବଡ଼ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଆପଣ ଜାଣିଛନ୍ତି, ଏବେ ଆପଣ ସୁନା କିଣିବା ପାଇଁ ଗଲେ ଆପଣମାନଙ୍କୁ ହଲମାର୍କିଂ ଥିବା ସୁନା କିଣିବାକୁ ପଡ଼ିବ। ଠିକ୍ ସେହିପରି ଏବେ ରୂପାରେ ମଧ୍ୟ ଆସିବାକୁ ଯାଉଛି ହଲମାର୍କିଂ। ଏହାକୁ ନେଇ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା, ଯାହା ଆମେ ଭିଡିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ସୁନା ପରେ ଏବେ ସରକାର ରୂପା ଗହଣାର ହଲମାର୍କିଂକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେପ୍ଟେମ୍ବର 1ରୁ ବ୍ୟବସାୟୀଙ୍କ ପାଇଁ ଏହାକୁ ଇଚ୍ଛାମୂଳକ ଆଧାରରେ ଲାଗୁ କରାଯିବ। ସୁନା ଭଳି ଏହା 6 ଗ୍ରେଡ୍ ରୂପା ଗହଣା ଉପରେ ଲାଗୁ ହେବ। ଚାନ୍ଦି ଉପରେ 6 ଅଙ୍କ ବିଶିଷ୍ଟ HUID hallmarking କାର୍ଯ୍ୟକାରୀ ହେବ। ତେବେ ହଲମାର୍କିଂର ଶୁଦ୍ଧତା ଗ୍ୟାରେଣ୍ଟି ମିଳିଥାଏ। ଏହା ଦର୍ଶାଇଥାଏ ଯେ ଗହଣାରେ ଦିଆଯାଉଥିବା ରୂପା କେତେ ଶୁଦ୍ଧ। ଏହାଦ୍ୱାରା ଗ୍ରାହକଙ୍କ ଭରସା ମଧ୍ୟ ବଢ଼ିଥାଏ। ତେବେ ସରକାର 2024 ଏପ୍ରିଲ 1ରୁ ସୁନା ଏବଂ ଏହାର ଆଭୂଷଣ ଉପରେ ଅନିବାର୍ଯ୍ୟ ଭାବେ ହଲମାର୍କିଂ ଲାଗୁ କରିଥିଲେ। ହଲମାର୍କିଂ ଏକ ପ୍ରକାର ସରକାରୀ ପ୍ରମାଣପତ୍ର, ଯାହା ଗ୍ୟାରେଣ୍ଟି ଦେଇଥାଏ ଯେ ରୂପା କିମ୍ବା ସୁନା ଗହଣା କେତେ ଶୁଦ୍ଧ। ସେହିପରି ସୁନା 22 କ୍ୟାରେଟ୍ କିମ୍ବା 18 କ୍ୟାରେଟ୍ ହଲମାର୍କିଂରେ ହୋଇଥାଏ। ସେହିଭଳି ଭାବେ ଏହା ରୂପାରେ ବି ସ୍ୱତନ୍ତ୍ର ଚିହ୍ନ ରହିବ। ଏହି ହଲମାର୍କିଂକୁ ଭାରତୀୟ ମାନକ ବ୍ୟୁରୋ ଅର୍ଥାତ୍ BIS check କରିଥାଏ। ତେବେ ସେପ୍ଟେମ୍ବର 1ରୁ ରୂପା ହଲମାର୍କିଂ ଲାଗୁ ହେବ। ପ୍ରାରମ୍ଭରେ ଏହା ଗହଣା ବ୍ୟବସାୟୀଙ୍କ ପାଇଁ ଇଚ୍ଛାମୂଳକ ରହିବ, କିନ୍ତୁ ପରେ ଏହା ଅନିବାର୍ଯ୍ୟ କରାଯିବ। ଅର୍ଥାତ୍ ସମସ୍ତ ଦୋକାନୀ ଯେଭଳି ଭାବରେ ସୁନା କିଣିଲେ ପୂର୍ବରୁ କିଛି କିଛି ଦୋକାନୀଙ୍କ ପାଇଁ ଲାଗୁଥିଲା, ଏବେ କିନ୍ତୁ ସବୁ ଦୋକାନମାନଙ୍କରେ ଏହା ହଲମାର୍କିଂ ଲାଗୁ କମ୍ପଲସରି। ଠିକ୍ ସେମିତି ସେପ୍ଟେମ୍ବର 1ରୁ ରୂପାରେ କିଛି ମାନଙ୍କ ପାଇଁ ଲାଗୁ ହୋଇଥିବା ବେଳେ ଆଗାମୀ ଦିନମାନଙ୍କରେ ଏହା ସମସ୍ତ ଦୋକାନୀମାନଙ୍କ ପାଇଁ ମଧ୍ୟ ଲାଗୁ ହୋଇଯିବ। ତେବେ ଏମିତି ହେଲେ ଭଲ ହେବ କି ନାହିଁ, ଆପଣଙ୍କ ମତାମତ କ'ଣ ତା ନିହାତି କମେଣ୍ଟ କରି ଜଣାଇବେ।